ପୁରାତନ ବଡ଼ ଖବର ପାଣିପାଗକୁ ନେଇ ନୂଆ ଅପଡେଟ୍ ବଡ଼ ସୂଚନା ବଢ଼ୁଛି ତାପମାତ୍ରା 37 ଡିଗ୍ରୀ ଟପିଲା ରାଜଧାନୀ ପାରଦ ଆଉ ସେପଟେ ଆସୁଛି ଆଉ ଏକ ଲଘୁଚାପ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା ଏପଟେ ଆହୁରି 2 ଦିନ ରହିବ ରାଜ୍ୟରେ ଶୀତର ପରିବା ଦିନରେ ଜଳାଇବ ରାତିରେ ଥରାଇବ ଘରୁ ବାହାରିବା ମନା ବୃଦ୍ଧ ଓ ଶିଶୁ ସାବଧାନ ଆକାଶରୁ ଖସିବ ନିଆଁ ବର୍ଷା ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱରର ପାରଦ 37 ଡିଗ୍ରୀ ଟପିଛି ଶନିବାର ରାଜଧାନୀରେ ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଥିଲା ତେବେ ଯାହା ସ୍ୱାଭାବିକଠାରୁ ଅଧିକ ରହିଥିଲା ରାଜ୍ୟରେ ଫେବୃଆରୀରୁ ଯେଉଁଭଳି ଗ୍ରୀଷ୍ମ ଅନୁଭୂତ ହେଲାଣି ହୁଏତ ଏହା ପୂର୍ବ ବର୍ଷଗୁଡ଼ିକର ରେକର୍ଡ ଭାଙ୍ଗିବ ଆଗକୁ ମାର୍ଚ୍ଚ ଏପ୍ରିଲ ଏବଂ ମେରେ ଗ୍ରୀଷ୍ମ ପ୍ରଭାବ କିଭଳି ରହିବ ଏଥିରୁ ସ୍ପଷ୍ଟ ଅନୁମୟ କରିହେଉଛି ତେବେ ରାଜ୍ୟର 8 ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି ଏପଟେ ଦିନରେ ଖରା ହେଉଥିବା ବେଳେ ରାତିରେ ମଧ୍ୟ ଶୀତ ଲାଗି ରହିଛି ସେପଟେ ସୁବର୍ଣ୍ଣପୁରରେ ତାପମାତ୍ରା 36.7 ଡିଗ୍ରୀ ମାଲକାନଗିରିରେ ଝାରସୁଗୁଡ଼ା ଏବଂ ଟିଟିଲାଗଡ଼ରେ 36 ଡିଗ୍ରୀ ଲେଖାଏଁ ବଲାଙ୍ଗୀରରେ 36.2 ଡିଗ୍ରୀ ଭବାନୀପାଟଣାରେ 36.5 ଡିଗ୍ରୀ ତାଳଚେରରେ 36.6 ଡିଗ୍ରୀ ଅନୁଗୁଳରେ 36.1 ଡିଗ୍ରୀ ରହିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ସମୟରେ 3 ଦିନ ପର୍ଯ୍ୟନ୍ତ 2-3 ଡିଗ୍ରୀ ପାରଦ ନିମ୍ନଗାମୀ ହେବାର ସମ୍ଭାବନା ରହିଛି ସେପଟେ ପାଣିପାଗ ବିଭାଗର ଆକଳନ ଆହୁରି 2 ଦିନ ରହିବ ଶୀତର ପରିମାଣ 2 ଦିନ ପରେ ଶୀତ ଉଭାନ ସେପଟେ ପାଣିପାଗର ଆକଳନ ଆଉ ଏକ ଲଘୁଚାପ ନେଇ ସମ୍ଭାବନା